ନମସ୍କାର, ଏନ୍ଆର୍ ସବିତା ବ୍ଲଗ୍କୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ଆପଣଙ୍କ ଘରେ ପରିବାରଙ୍କ ସହିତ ବହୁତ ଭଲରେ ଥିବେ। ଆଜି ମୁଁ ଗ୍ରୀନ୍ ଟି ବିଷୟରେ କହିବି। ଗ୍ରୀନ୍ ଟି ଆମେ ପିଇବା କାହିଁକି, ଗ୍ରୀନ୍ ଟି ପିଇଲେ ଆମର କ'ଣ ସବୁ ଫାଇଦା ହେଉଛି, ଆମେ ଯଦି ତାକୁ ରେଗୁଲାର ୟୁଜ୍ କରୁଛନ୍ତି, ଆମକୁ କ'ଣ ସେ ବେନିଫିଟ୍ ଦେଉଛି, ଏ ବିଷୟରେ ଆମେ ଆଜି ଜାଣିବା। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାହା ପିଇବାର ଅଭ୍ୟାସ ଅନେକ ଲୋକଙ୍କର ଥାଏ। କିଛି ଲୋକମାନେ ନାଲି ଚାହା ପିଅନ୍ତି, ଆଉ କିଛି ଲୋକମାନେ କ୍ଷୀର ଚାହା ପିଅନ୍ତି। ଚାହା ଆମ ଶରୀର ପାଇଁ ଅଧିକ କ୍ଷତିକାରକ ହୋଇନଥିଲେ ମଧ୍ୟ ଅତ୍ୟଧିକ ସେବନ ଅନେକ ଗୁଡ଼ିଏ ପେଟ ଜନିତ ରୋଗ ହେବାର କାରଣ ହୋଇଥାଏ। କ୍ଷୀର ଚାହା ଅପେକ୍ଷା ନାଲି ଚାହା ବହୁତ ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ଗ୍ରୀନ୍ ଟି ସେବନ କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ପ୍ରତିଦିନ ଗ୍ରୀନ୍ ଟି ପିଇବା ଆମ ଶରୀର ପାଇଁ ଲାଭଦାୟକ ମଧ୍ୟ ହୋଇଥାଏ। ଆମେ ଜାଣୁ, ଗ୍ରୀନ୍ ଟି ପିଇବା ଦ୍ୱାରା ଅନେକ ଶରୀରର ସମସ୍ୟା ଏବଂ ରୋଗ ହେବାର ଆଶଙ୍କା ମଧ୍ୟ କମିଯାଇଥାଏ। ଏହାର ଆହୁରି ମଧ୍ୟ ବହୁତ ପ୍ରକାର ଉପକାରିତା ରହିଛି, ଯାହା ଆପଣମାନେ ଜାଣିଲେ ଆଜିଠାରୁ ଗ୍ରୀନ୍ ଟି ପିଇବା ଆରମ୍ଭ କରିଦେବେ। ଗ୍ରୀନ୍ ଟିରେ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଛି। ସେ ଆମ ପାଇଁ ଶରୀର ଭିତରେ ଛୋଟ ମୋଟ ଘା ହେବାକୁ ସେ ଦିଏ ନାହିଁ। ଯେହେତୁ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଅଧିକ ଥିବାରୁ ଫ୍ରି ରେଡ଼ିକାଲ ସହିତ ଲଢ଼ିବାରେ ସାହାଯ୍ୟ କରେ। ଫ୍ରି ରେଡ଼ିକାଲରୁ ଆମକୁ ବଞ୍ଚାଏ। କମ୍ ସେ କମ୍ 80% ରୋଗ ଆମ ବଡ଼ିରୁ ଦୂର ହୋଇଯାଇଥାଏ। ତେଣୁକରି ଆମକୁ ପ୍ରତିଦିନ ଗ୍ରୀନ୍ ଟି ସେବନ କରିବା ନିହାତି ଜରୁରୀ। ଗ୍ରୀନ୍ ଟି ପିଇଲେ ଡିପ୍ରେସନ୍, ଟେନସନ୍, ଯେକୌଣସି କ୍ୟାନ୍ସର, ଯେଉଁମାନେ ଆଲକୋହଲ ନେଉଛନ୍ତି, ତାଙ୍କ ପାଇଁ ଆହୁରି ବହୁତ ବଢ଼ିଆ ହେବ। ଆଲକୋହଲ ନେବା ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତଥାପି ଆମେ ସବୁ ଜାଣିଛନ୍ତି, ତଥାପି ଏହାକୁ ଆମେ ୟୁଜ୍ କରୁଛନ୍ତି। ତ ତା ବଦଳରେ ଆମେ ଯଦି ଗ୍ରୀନ୍ ଟିକୁ ୟୁଜ୍ କରୁଛନ୍ତି, ସେ ଆମ ବଡ଼ିକୁ ଡିଟକ୍ସିଫାଇ କରିବ, ଆମକୁ ଏନର୍ଜି ଦେବ। ଫେସ୍ ପାଇଁ ଆକ୍ନି, ସନବର୍ନ, ଖରାରେ ଗଲେ କଳା ପଡ଼ିଯିବା, କଳା ଦାଗ, ଏଥିପାଇଁ ବି କାମ କରେ। ଗ୍ରୀନ୍ ଟିରେ କାଫିନ୍ ଥିବାରୁ ବ୍ରେନ୍ ପାଇଁ ବହୁତ ଭଲ। କୋଲେଷ୍ଟ୍ରୋଲ ପାଇଁ ମଧ୍ୟ ବହୁତ ଭଲ। ବ୍ୟାଡ଼ କୋଲେଷ୍ଟ୍ରୋଲକୁ ଇଏ ହଟାଏ ଆଉ ଗୁଡ଼ କୋଲେଷ୍ଟ୍ରୋଲକୁ ଆଡ଼୍ କରେ। ହାଇ ବ୍ଲଡ଼ ପ୍ରେସର ହେଲା, ଲୋ ବ୍ଲଡ଼ ପ୍ରେସର, ଥାଇରଏଡ଼, ପାଟି ଦୁର୍ଗନ୍ଧ କରିବା, ବ୍ରେନ୍କୁ ରିଲାକ୍ସ କରି କାମ କରିବାରେ ସାହାଯ୍ୟ କରିବା, ଏନର୍ଜି ଯୋଗାଇବା, ହାର୍ଟକୁ ମଧ୍ୟ ସୁସ୍ଥ ରଖେ, ଓଜନ କମେଇବାରେ ବହୁତ ସାହାଯ୍ୟ କରେ। ତେଣୁକି ସମସ୍ତେ ଓଜନ କମେଇବା ପାଇଁ ଗ୍ରୀନ୍ ଟିକୁ ୟୁଜ୍ କରନ୍ତି। ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏହା ହାଡ଼ ଜନିତ ସମସ୍ୟାକୁ ମଧ୍ୟ ଦୂର କରେ। ଆପଣମାନେ ରେଗୁଲାର ଗ୍ରୀନ୍ ଟିକି ୟୁଜ୍ କରନ୍ତୁ। ଆମେ ଏହାକୁ କିପରି ନେବା, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ, ଚାଲନ୍ତୁ ଆମେ ଜାଣିବା। ଗ୍ରୀନ୍ ଟିକୁ ଆମେ ଦିନରେ 2ରୁ 3 ଥର ଆମେ ୟୁଜ୍ କରିପାରିବା। ୟାକୁ ଆମେ କେବେ ବି ଖାଲି ପେଟରେ ୟୁଜ୍ କରିବା ନାହିଁ। ସକାଳ ଜଳଖିଆର ଅଧଘଣ୍ଟା ପରେ ଆମେ ନେଇପାରିବା, ଖାଇବାର ଅଧଘଣ୍ଟା ପରେ ଆମେ ନେଇପାରିବା, ଆଉ ରାତିର ଖାଇବା ପରେ ଅଧଘଣ୍ଟା ପରେ ଆମେ ଏହାକୁ ୟୁଜ୍ କରିପାରିବା। ଏହିପରି ପ୍ରୋସେସ୍ରେ ଯଦି ଆମେ 2ରୁ 3 ଥର ଏହାକୁ ୟୁଜ୍ କରୁଛନ୍ତି, ଇଏ ଆମ ବଡ଼ି ପାଇଁ ବହୁତ ବଢ଼ିଆ କାମ କରିବ। ଆପଣ ଏହାକୁ ଫେସ୍ରେ ଫେସ୍ ପ୍ୟାକ୍ କରିକି ଲଗେଇ ପାରିବେ। ଏ ସ୍କିନ୍ ପାଇଁ ବି ବହୁତ ବଢ଼ିଆ। ତେଣୁକରି ଆପଣମାନେ ଗ୍ରୀନ୍ ଟିକୁ ରେଗୁଲାର ୟୁଜ୍ କରନ୍ତୁ, ୟାର ଫାଇଦା ଉଠାନ୍ତୁ। ମୁଁ ରହୁଛି, ନମସ୍କାର। ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଆଉଥରେ ଦେଖାହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।